Hi, welcome back to my another mini vlog। ତ ସକାଳୁ ସକାଳୁ ମୁଁ ଉଠିକି ଫ୍ରେଶ୍ ହେଇକି ପଳେଇଛି କ୍ଲିନିକ୍। ତ କ୍ଲିନିକ୍ଟା ଗଲାପରେ ଏତିକି କିଛି ସାମ୍ପଲ୍ ମୋର ହେଇଯାଇଥିଲା। ତାପରେ ମୋତେ ଆଉ ଭିଡ଼ିଓ କ୍ୟାପଚର୍ କରିବା ଟାଇମ୍ ହିଁ ହେଲାନି। ସିଧା ଘରକୁ ଆସିଲା ବେଳେ ଭିଡ଼ିଓ କଲେ, କାରଣ ପେସେଣ୍ଟ ଆଜି ବହୁତ ଭିଡ଼ ଥିଲା। ତ ଘରେ ଆସିକି ଏଠି ମୁଁ ମୋର ମ୍ୟୁଜିକ୍ ଲଗେଇକି ମୋର ମସ୍ତି ଚଲେଇଛି। କାଇଁ ଇଚ୍ଛା ହେଲା ଡ୍ୟାନ୍ସ କରିବା ପାଇଁ, ମ୍ୟୁଜିକ୍ ଲଗେଇ ମସ୍ତି ଚଲେଇଥିଲି। ମସ୍ତି ଚଲେଇବା ପରେ ମୋର ମନେ ପଡ଼ିଲା କି ଆରେ, ମୁଁ ତ ଆଜି ଡ୍ରେସ୍ ଶୁଖେଇନି। ଗାଧେଇକି ଫ୍ରେଶ୍ ହେଇକି ପଳେଇଥିଲି, ତ ମୋ ଡ୍ରେସ୍ ଆଉ ଶୁଖେଇନି। ତ ଛାତ ଉପରେ ଡ୍ରେସ୍ ଶୁଖେଇ ସାରିଲା ପରେ, ବାପରେ ବାପ, କି ଖରା ହେଉଛି! ଏ ଖରାକୁ ଦେଖି ମୁଁ ସିଧା ଡାଇରେକ୍ଟ ଆସି ତଳକୁ ପଳେଇ ଆସିଲି। ତଳେ ଆସି ଦେଖିଲା ଗୋଟେ ମାଛ କଟା ଚାଲିଥିଲା। ତ ଆଜି ଯେହେତୁ ବାର ଅଛି, ଆଇଁଷିଆ ବାର, ମାନେ ଆଇଁଷ ଟିକେ ନହେଲେ କ'ଣ ହବ? ତ ଏଠି ବାଳିଆ ମାଛ କଟା ଚାଲିଥିଲା। ମୁଁ ଏଠି ପୁଅକୁ ଧରିକି ତା ସହିତ ଟିକେ ଲାଗୁଥିଲି। ମୋତେ ଭାରି ଭଲ ଲାଗେ ତା ସହିତ ଲାଗିବାକୁ। ମାଛ ଭଜାଳି ଦେଖନ୍ତୁ କିଏ ମାଛ ଭାଜୁଛି ଭାଇ। ତା ମାମା ଏଠି ମାଛ ମାଛ ପକେଇ ଦେଇଗଲା, କିନ୍ତୁ ସିଏ ଏଠି ଗଲା, କହିଲା ମୁଁ ମାଛ ଭଜା। ଗୋଟା ପୁଣି ଆଇଁଷ ହେଲା। ତ ଯାହା ଯେମିତି ହଉ ମାଛ ଭଜା ଆମର ସରିଗଲା। ତ ମାଛ ଭଜା ସରିଲା ପରେ ଏଠି ଆମର ଭାତ ସହିତ ପିଆଜ ରସୁଣ ଦଳି ଦେଇକି ଅଣ୍ଡା ବରା ବି ହେଇଥିଲା। ତ ଅଣ୍ଡା ବରା, ଭାତ, ମାଛ, ତାପରେ ଗୋଟେ ମାଛ ପୋଡ଼ା ବି ହେଇଥିଲା। ତ ମାଛ ଭଜାକୁ ଏମିତି ରକା ରସୁଣ ଜଲ୍ଦି ଡାଲି ଫାଲି ହେଇଥିଲା। ତ ତାକୁ ଖାଇସାରି ମୁଁ ମୋର ଚାଲି ଶୋଇବା ପାଇଁ। ତ ଏଠି ସେମାନେ ମସ୍ତି କରୁଥିଲେ। ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ସର୍ଟସରେ। ବାଏ।